ଗୋଟେ ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ଆମେ ସାଂସ୍କ୍ରିଟ ଗ୍ରାମାର କେମିତି ପଢିବୁ। ଯଦି ତମେ ସାଂସ୍କ୍ରିଟରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। କିଛି ଚିନ୍ତା ନାହିଁ, ସାଂସ୍କ୍ରିଟ ଗ୍ରାମାରରେ ବି ମଧ୍ୟ ତମେ ମାନେ ବହୁତ ବଢିଆ ମାର୍କ ରଖିପାରିବ ଏବଂ ସେଥିପାଇଁ କିଛିଟା ଟ୍ରିକ୍ ଆପଣେଇବା ପାଇଁ ପଡିବ। ଆଉ ଯଦି ତମେ ମାନେ ସାଂସ୍କ୍ରିଟ ଗ୍ରାମାରକୁ ପଢିବା ପାଇଁ ଚାହୁଁଛ, ତାହେଲେ ତମେ ମାନେ ମାତ୍ର 2 ଦିନରେ ହିଁ ସାଂସ୍କ୍ରିଟ ଗ୍ରାମାର ସାରିପାରିବ। ତମେ ମାନେ ପ୍ରଥମ ଦିନରେ କ'ଣ କରିବ? ଯେତେକ ଶବ୍ଦ ରୂପ, ଧାତୁ ରୂପ, ସ୍ତ୍ରୀ ପ୍ରତ୍ୟୟ ଏବଂ ପ୍ରକୃତି ପ୍ରତ୍ୟୟ ହେକା ରହିଛି, ସେଗୁଡାକୁ ତମେମାନେ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କର ଏବଂ ଦ୍ୱିତୀୟ ଦିନ ତମେ ମାନେ ସମାସ ପଢିପାରିବ। ତା ସହିତ ବହୁତ ସାରା ବାକ୍ୟ ଗଠନ, ଯେମିତିକି ତମର ପ୍ରଥମ ବିଭକ୍ତିରୁ ପୁରା ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେତେ ସାରା ବାକ୍ୟ ଗଠନ ରହିଛି, ସେଗୁଡାକୁ ତମେ ପ୍ରାକ୍ଟିସ କରିପାରିବ। ତା ସହିତ ଅନୁଚ୍ଛେଦ ଲେଖିପାରିବ ଏବଂ ଦିନ ଯେତେବେଳେ ସରିଯାଉଥିବ, ମାନେ ରାତିରେ ତମେ ମାନେ କ'ଣ କରିବ? ବହୁତ ସାରା ଟ୍ରାନ୍ସଲେସନ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଟ୍ରାନ୍ସଲେସନକୁ ପୁରା ଭଲରେ କଲେ ତମେ ମାନେ ସାଂସ୍କ୍ରିଟରେ ପୁରା ଷ୍ଟ୍ରଙ୍ଗ ହେଇପାରିବ। ତେଣୁକରି ଏଇ ଟ୍ରିକ୍କୁ ଆପଣେଇବ ଯଦି, ତମେ ମାନେ ନିଶ୍ଚିନ୍ତ ଭଲ ମାର୍କ ରଖିପାରିବ ଏବଂ ପରୀକ୍ଷାରେ ଗୋଟେ ବଢିଆ ସ୍କୋର ଆସିପାରିବ। ନ ଶୁଣ, ତମେ ଭାବୁଥିବ ଯେ ପରୀକ୍ଷାର ମାନେ ସାଂସ୍କ୍ରିଟ ପରୀକ୍ଷା ପୂର୍ବ ଦିନ ମାତ୍ର 2 ଦିନ ଗ୍ୟାପ୍ ଅଛି ଏବଂ ସେଇ 2 ଦିନରେ ପଢିଦେଲେ କ'ଣ ହବନି? ଜମା ବି ନୁହେଁ। ସେଟା ଗୋଟେ ବହୁତ ହି ଭୁଲ ଉପାୟ। ତମେ ଯଦି ସେମିତି ପଢିବା ପାଇଁ ଚେଷ୍ଟା କରୁଛ, ଜମା ବି ହେବ ନାହିଁ। ତମେ ମାନେ ଆଂଜାଇଟିରେ ଭୁଲ ଭାଲ ଲେଖିକି ଆସିବ ଏବଂ ଭଲ ମାର୍କ ରଖିପାରିବ ନାହିଁ। ତେଣୁକରି ଏବେ ହିଁ 2 ଦିନ ବାହାର କର ଏବଂ ସାଂସ୍କ୍ରିଟ ଗ୍ରାମାରକୁ ପଢିକି ଶେଷ କରିବା ପାଇଁ ଚେଷ୍ଟା କର ଏବଂ ତାହେଲେ ଯାଇକି ତମେ ମାନେ ବହୁତ ବଢିଆ ମାର୍କ ରଖିପାରିବ। ସୋ ଏତିକି କହୁଛି, all the best for your exam.